ରାଜଧାନୀରେ ପୁଣି ସଟ୍ଡାଉନ୍, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ରାସ୍ତାଘାଟ ଶୂନ୍ଶାନ୍, ଚାରିଆଡ଼େ କେବଳ ପୋଲିସ୍। ଗତ 6 ଏବଂ 7 ତାରିଖରେ ସଟ୍ଡାଉନ୍କୁ ଲୋକେ ସ୍ୱତଃପ୍ରବୃତ ଭାବେ ସମର୍ଥନ କରିଥିଲେ। ସକାଳ 6ଟାରୁ ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ପୋଲିସ୍ ନାକାବନ୍ଦୀ ଲଗାଇଛି। ଯେଉଁ କିଛି ଲୋକ ଜରୁରୀକାଳୀନ କାମ ପାଇଁ ବାହାରକୁ ବାହାରିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କର ପରିଚୟପତ୍ର ଏବଂ ପାସ୍କୁ ଚେକିଂ କରୁଛି ପୋଲିସ୍। ସହରର 45 ସ୍ଥାନରେ ପୋଲିସ ଚେକ୍ପୋଷ୍ଟ ଲଗାଇଛି। ସଟ୍ଡାଉନ୍ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟର ସୁବିଧା ନାହିଁ। ଯେଉଁ କିଛି ଅଟୋ ଚାଲିଛି ସେଥିରେ ଅଧିକ ଭଡ଼ା ଦେଇ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ବଡ଼ କଥା ହେଲା ସଟ୍ଡାଉନ୍ରେ ବସ୍ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ଯାତ୍ରୀ ପଡ଼ୁଛନ୍ତି, ଯାହାଫଳରେ ବସ୍ ଚାଲିଛି କିନ୍ତୁ ଯାତ୍ରୀ ନାହାନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ସେଠାରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସଟ୍ଡାଉନ୍ର ପ୍ରଭାବ କେମିତି ଅନୁଭୂତ ହୋଇଛି ପ୍ରଥମେ, ଦ୍ୱିତୀୟରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ ଆରମ୍ଭ କଲାଣି? ଦେଖନ୍ତୁ ବଞ୍ଜିତା, ଜୁନ୍ ମାସରୁ ଯେଉଁ ସଟ୍ଡାଉନ୍ ଆରମ୍ଭ ହୋଇଛି, ଆପଣ ଦେଖିବେ ଗତ ସପ୍ତାହ ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ୍ ହୋଇଥିଲା, ଲୋକମାନେ ସ୍ୱତଃପ୍ରବୃତ ମାନେ ଲୋକ ସଟ୍ଡାଉନ୍କୁ ପାଳନ କରିଥିଲେ, ଲୋକମାନେ ଘରୁ ବାହାରି ନଥିଲେ। କିନ୍ତୁ ଆପଣ ଦେଖିବେ ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି, ଅଧିକ ସଫର ହେଉଛନ୍ତି ଯାତ୍ରୀମାନେ, ଯେଉଁମାନେ କି ଆପଣ ଦେଖିବେ ବସ୍ରେ ଆସୁଛନ୍ତି କିମ୍ବା ଟ୍ରେନ୍ରେ ଯାଉଛନ୍ତି କିମ୍ବା ବିମାନରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଯାତ୍ରୀମାନେ, ସେମାନେ ଅଧିକ ସଫର ହେଉଛନ୍ତି। ଆମେ ଦେଖନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ଅଛୁ, କିଛି ସମୟ ପୂର୍ବରୁ ଆମେ ରିପୋର୍ଟିଂ କରୁଥିଲୁ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସ୍ ଓହ୍ଲାଉଛନ୍ତି, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳ ନିଜ ନିଜ ଘରକୁ ଯିବା ପାଇଁ ତାଙ୍କୁ ଅଧିକ ଅଟୋରେ ଅଧିକ ତାଙ୍କୁ ଭଡ଼ା ଦେବାକୁ ପଡ଼ୁଛି। ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, କିଛି ଅଟୋ ଚାଲିଛି, ବେଶୀ ଅଟୋ ମଧ୍ୟ ଚାଲିନାହିଁ, ଅଳ୍ପ କିଛି ଯେଉଁ ଅଟୋ ଚାଲିଛି ସେମାନେ ଅଧିକ ରେଟ୍ ନେବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଆଉ ବଡ଼ କଥା ହେଲା ସଟ୍ଡାଉନ୍ ଯୋଗୁଁ ଆପଣ ଦେଖିବେ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ପ୍ରକୃତରେ ବସ୍ ଚାଲିବ କି ନାହିଁ। ଆଉ ଯେଉଁ କିଛି ବସ୍ ଚାଲୁଛି ସେଥିରେ ଲୋକମାନେ ମଧ୍ୟ ଲୋକ ଯେତିକି ସିଟ୍ ରହୁଛି ତା'ର ଅଧା ସିଟ୍ ମଧ୍ୟ ଫୁଲ୍ ହେଉନାହିଁ। ଆପଣ ଦେଖିବେ ଏଇ ଗୋଟେ ବସ୍ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଯିବା କଥା ସେହି ସମୟରେ ବର୍ତ୍ତମାନ ଯାଇପାରୁନାହିଁ, ଯେହେତୁ ଯାତ୍ରୀଙ୍କର ସଂଖ୍ୟା ନାହିଁ। ଦେଖନ୍ତୁ ଏ ବସ୍ ବାଲେଶ୍ୱର ଯିବାକୁ ବର୍ତ୍ତମାନ ଅପେକ୍ଷା କରିଛି, ଯାତ୍ରୀ ହେଲେ ହିଁ ଗାଡ଼ି ଯାଇପାରିବ ଏଭଳି କଣ୍ଡିସନ ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। ମାନେ କ'ଣ କହିବେ ଗାଡ଼ିର କିଏ ଅଛନ୍ତି, ଷ୍ଟାଫ୍ କିଏ ଅଛନ୍ତି? ଆଜ୍ଞା, ଗାଡ଼ି ବାଲେଶ୍ୱର ଯିବ, କେତେବେଳେ ବାହାରିବ, ଆଉ କ'ଣ ଯାତ୍ରୀ ଆପଣ ଦେଖୁଛନ୍ତି କିଭଳି ଭାବେ ଯାତ୍ରୀ ଯାଉଛନ୍ତି? ଯାତ୍ରୀ ଯେତିକି ସିଟ୍ ଅଛି ସେତିକି ଫୁଲ୍ ହେଉଛି? ନାଇଁ ସାର୍, ସେଟା ତ 10ରୁ 12 ଜଣ ହେବାକୁ ବହୁତ କଷ୍ଟ ହେଇଯାଉଛି। ବର୍ତ୍ତମାନ ତ ଆମେ ବାଲେଶ୍ୱର ଯିବା ପାଇଁ ବାହାରିଛୁ, 8:30ରେ ଟାଇମ୍ ଦେଇଛୁ ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ ଏଇଠି ଅଛନ୍ତି ଆମର ଷ୍ଟାଫ୍ ବୋଧେ 10-12 ଜଣ ଏଇଠି ଅଛୁ, ଯେତିକି ଷ୍ଟାଫ୍ ଯାତ୍ରୀ ଏଇଠି 5 ଜଣ, ସାର୍ ମାନେ 2 ଜଣ ଅଛନ୍ତି କଟକ, ଏଇଭଳିଆ ଅଛନ୍ତି 5ରୁ 7 ଜଣ ଅଛନ୍ତି ବର୍ତ୍ତମାନ। ଲୋକମାନେ କ'ଣ କନଫ୍ୟୁଜନ୍ ରହୁଛନ୍ତି କି ଯେହେତୁ ସଟ୍ଡାଉନ୍ ଚାଲିଛି, ଗାଡ଼ି ଯିବ କି ନାହିଁ, ଯଦି ଗାଡ଼ି ଯିବ ଆମେ ଅଟୋ ତ ମିଳିବ ନାହିଁ, ଟ୍ୟାକ୍ସି ମିଳୁନାହିଁ, ସେଥିପାଇଁ ଲୋକ ଟିକେ କନଫ୍ୟୁଜନ୍ ରହୁଛନ୍ତି, ସେଥିପାଇଁ ବସ୍ରେ ଯାଉନାହିଁ। 100% ଲୋକଙ୍କର ଆତ୍ମବିଶ୍ୱାସ ହେଉନି ଯେ ଗାଡ଼ି ଚାଲିବ କି ଅଟୋ ଅଛି, ଆମେ କେଉଁ ଭରସା ନେଇକି ବାହାରକୁ ଯିବା? ସେଥିପାଇଁ ଆମେ ବି ସନ୍ଦେହରେ ରହିକି ଏ ଦେଖନ୍ତୁ 4:00-5 ଆସିକି ପଡ଼ିକି ରହିଛୁ ଗାଡ଼ି ବାଲେଶ୍ୱର ନେଇକି ଯିବା। ଆମର 8:30 ଯିବା କଥା, ଆମେ କିନ୍ତୁ ଭାବିଛୁ ଗାଡ଼ି କେହି ତ ଯାଉନାହାନ୍ତି, ଆମେ ତ ନିହାତି ଯିବାକୁ ପଡ଼ିବ ବାଲେଶ୍ୱର, ଯେହେତୁ ଆମ ଘର ବାଲେଶ୍ୱର। ଆମେ ଏଠି 2 ଦିନ ପଡ଼ିକି କେଉଁଠି ଖାଇବା? ହୋଟେଲ ଫୋଟେଲ ତ ବନ୍ଦ, ଖାଇବା ପିଇବା ତ ବହୁତ ହଇରାଣ ହେଉଛୁ, କ'ଣ କରିବା? ଦେଖୁଛନ୍ତି ଗାଡ଼ିର ମାଲିକ ଯିଏ ଅଛି, ଷ୍ଟାଫ୍ ଯିଏ ଅଛନ୍ତି, ସେ କହିବା କଥା ହେଲା କି ଯେତିକି ସିଟ୍ ରହୁଛି ସେତିକି ସିଟ୍ ମଧ୍ୟ ଫୁଲଫିଲ୍ ହେଉନାହିଁ, ଆଉ ଲୋକମାନେ ଆକ୍ଚୁଆଲି କନଫ୍ୟୁଜନ୍ ରହୁଛନ୍ତି ପ୍ରକୃତ ସଟ୍ଡାଉନ୍ ସମୟରେ ଗାଡ଼ି ଯିବ ନା ନାହିଁ। ଯଦି ଗାଡ଼ି ଗଲା ତେବେ ଯେଠୁ ଆମେ ଓହ୍ଲାଇବୁ ସେଠୁ ପୁଣି ନିଜ ନିଜ ଘରକୁ କିମ୍ବା ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅଟୋ ଟ୍ୟାକ୍ସି ମିଳିବ କି ନାହିଁ, ଏଭଳି କନଫ୍ୟୁଜନ୍ରେ ଲୋକମାନେ ରହୁଛନ୍ତି। ଯେଉଁଥିପାଇଁ ଦେଖନ୍ତୁ ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରୀଙ୍କ ଉପରେ, ଯେଉଁମାନେ କି ବସ୍ ଯିବା ଆସ କରୁଛନ୍ତି, ଯେଉଁମାନେ ଟ୍ରେନ୍ ଯିବା ଆସ କରୁଛନ୍ତି। ଆଜ୍ଞା, କ'ଣ ଦେଖୁଛନ୍ତି ପ୍ରକୃତ ସମସ୍ୟା କରୁଛି? ବେଶୀ ସମସ୍ୟା ହେଉଛି ଯେଉଁମାନେ ଯାତ୍ରୀ ଯାଉଛନ୍ତି ବସ୍ ହଉ ଟ୍ରେନ୍ ହଉ କିମ୍ବା ବିମାନରେ, ସେମାନେ ଅଧିକ ସଫା ହେଉଛନ୍ତି ସଟ୍ଡାଉନ୍ ଯୋଗୁଁ। ମାନେ ତାଙ୍କର ଆକ୍ଚୁଆଲି ଘଟଣା ହେଲା, ତାଙ୍କର ସେ ଯିବା ପାଇଁ ଯେଉଁ କନଫ୍ୟୁଜ୍ ହେଉଛନ୍ତି କି ଟ୍ୟାକ୍ସି ମିଳିବନି କି କାର୍ ମିଳିବ ନାହିଁ କି ଅଟୋ ଫଟୋ କିଛି ମିଳିବ ନାହିଁ, ଯାହା ବି ମିଳୁଛି ଅଧିକ ହାଇ ରେଟ୍ ନେଉଛନ୍ତି, ଯାହାଫଳରେ କି ସେମାନେ ବି କୁଣ୍ଠା ଦେଉଛନ୍ତି। ତେଣୁ ଲକ୍ଡାଉନ୍ ଖୋଲିଲେ ଯାହା ଯିବା ଆସିବା କରିବେ ବା ସଟ୍ଡାଉନ୍ ଖୋଲିଲେ ଯିବା ଆସିବା କରିବେ, ଏଇ ପ୍ରଫେସର ରହୁଛନ୍ତି ଆଉ। ଦେଖନ୍ତୁ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କିଭଳି ଭାବେ ବସ୍ ଚାଲିବ, ବସ୍ ଚାଲିଲା ପରେ ସେମାନେ ନିଜ ନିଜ ଘରକୁ କିମ୍ବା ଗନ୍ତବ୍ୟସ୍ଥଳକୁ ଯିବେ। ଆଜ୍ଞା, ଆପଣ ମ୍ୟାଡ଼ାମ୍ ଆପଣ କୁଆଡ଼େ ଯିବେ, ଆଉ ଗାଡ଼ି ମିଳିଲେ ନା ନାହିଁ ଆପଣଙ୍କୁ ଯିବା ପାଇଁ? କଟକ ଯିବାର ଅଛି,
वेट करछु बस जतरा बाहरि बस सही हिसाब रे बाहर जबो अल्ला किछ बस नाही हो ना देखत जाउ नै मोर गुटु आसले अल्ला किछ टैक्सी कर जाई परबे आपण टैक्सी कैंसिल करछंती कटक जियो को मना कर दोछंती ऑटो बहुत हाई प्राइस बिल्कुल भुवनेश्वर रास्ता घाट सुनसान रहिछि बस प्रस्तुत होइ रहिछि किंतु यात्रीकर देखा नहीं अल्प किछ यात्रीकु नै बस केमिति चलाचल करिवो ताकु मध्ये नै चिंता रे अछंती वर्तमान ड्राइवर एवं कर्मचारी माने अन्य पटरे यात्रीक मध्ये मध्ये टिके द्वंद रहुछि शटडाउन भितरे से माने केमिति कोन बस रे यात्रा करिवे अन्य परिवहन व्यवस्था सेमानक पई रहिबो कि नाहि सेमानकर गंतव्य स्थल रे पहुंचा पई से नै किटे द्वंद रहुछन यात्री धन्यवाद प्रबीर सविशेष आलोचना पई सेपटे कटक सहर रे शटडाउन को कड़ाकड़ी भाव पालन करा जाई छे आज सकाळु सहर रे यार प्रभाव देखिबा को मिलिछि।